ବାଲେଶ୍ୱର ସହରସ୍ଥିତ ବୈଷୟିକ ବିଦ୍ୟାଳୟ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଆଲୁମିନି 2018 ରବିବାର ଦିନ ଏକ ବର୍ଣ୍ଣାଢ଼୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ପୁରାତନ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହୋଇଥିଲା। କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଯଶବନ୍ତ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବାବେଳେ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ମୁଖ୍ୟ ଇଞ୍ଜିନିୟର ଲୁକେଶ ପରିଡ଼ା ଏହି ଆଲୁମିନି 2018 କାର୍ଯ୍ୟକ୍ରମକୁ ଆୟୋଜନ ତଥା ସଂଯୋଜନା କରିଥିଲେ। କଲେଜର ବରିଷ୍ଠ ଲାଇବ୍ରେରିଆନ୍ ଅଶୋକ କୁମାର ସାହୁ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ କଲେଜ ଜୀବନର ସ୍ମୃତି ଅନୁଭୂତି ବିଷୟରେ କଥା ରଖିଥିଲେ। କମ୍ପ୍ୟୁଟର ବିଭାଗର ଅଧ୍ୟାପିକା ଆଲଫା ସରିତା ଦାସ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ବିଭାଗର ଇଞ୍ଜିନିୟର ବନଜା ମହାପାତ୍ର, ମେକାନିକାଲ ଇଞ୍ଜିନିୟରିଂ ବିଭାଗର ଇଞ୍ଜିନିୟର ସୁମିତ ଦାସ, ବେସିକ୍ ସାଇନ୍ସ ବିଭାଗର ସୁମନ୍ତ ଦାସ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଇଞ୍ଜିନିୟର ପ୍ରଶାନ୍ତ କୁମାର ତ୍ରିପାଠୀ, ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ମୁଖ୍ୟ ପ୍ରଫେସର ଇଞ୍ଜିନିୟର ବିଶ୍ୱରଞ୍ଜନ ଚମ୍ପତିରାୟ, ଇଞ୍ଜିନିୟର ମାନସ ସାହୁ, ପ୍ରଫେସର ଦେବାଶିଷ ପାତ୍ର, ପ୍ରଫେସର ଅଜିତାନନ୍ଦ ଦେବଗୋସ୍ୱାମୀ, ପ୍ରଫେସର ବେମକେଶ ପଣ୍ଡା, ପ୍ରଫେସର ଦୀପକ କୁମାର ପରିଡ଼ା, ଇଞ୍ଜିନିୟର ମାନସ କୁମାର ଦାସ, ଇଞ୍ଜିନିୟର ବିଶ୍ୱଜିତ ପଣ୍ଡା, ଇଞ୍ଜିନିୟର ଶୁଭ୍ରାଂଶୁ ଶେଖର କୋଇଲା, ସତ୍ୟବ୍ରତ ଭଞ୍ଜ ତଥା କଲେଜର ସମସ୍ତ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଏହି ଆଲୁମିନି 2018 କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଶ୍ରୀନିକ୍ସ କଲେଜର ଫାଉଣ୍ଡର କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସଫଳତାର ଅନେକ ଦିଗ ବିଷୟରେ ଆଲୋକପାତ କରିଥିଲେ। ଆଡିସନାଲ ଡାଇରେକ୍ଟର ଓ ମୁଖ୍ୟ ସଂଯୋଜକ ଇଞ୍ଜିନିୟର ଗୌରାଙ୍ଗ ସାହୁ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିଥିଲେ। ଡକ୍ଟର ରଞ୍ଜନ ପତି, ଇଞ୍ଜିନିୟର ଚନ୍ଦ୍ରକାନ୍ତ ପାଠୀ, ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜର ପ୍ଲେସମେଣ୍ଟ ଅଫିସର ଜନ୍ମଜୟ ପଣ୍ଡାଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କଲେଜର ଅଧ୍ୟୟନରତ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୋନାଲି ପଣ୍ଡା, ମହିମ ପ୍ରସାଦ କରନ, ଲୀଲା ବାହାଦୁର, ଶୁଭମ କୁଅଁର, ଦିବ୍ୟଜ୍ୟୋତି ଗଙ୍ଗେଇ, ବିଦ୍ୟାସାଗର ପଣ୍ଡା ସମେତ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।